ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ମୁଁ ଆଜି ଫୁଲକୋବି ଆଉ ଦହିର ଗୋଟେ ବଢ଼ିଆ ତରକାରୀ କରିବି। ତ ଚାଲନ୍ତୁ ଦେଖିବା କେମିତି କରୁଛି। କୋବିକି ପ୍ରଥମେ ଛୋଟ ଛୋଟ କରି କାଟିଦେବି ଏବଂ ତା'ର ଯେଉଁ କୋବିର ନାଡ଼ ଥାଏ, ତାକୁ ବି ଟିକେ ମଝିରୁ ଚିରିଦେବି, କାରଣ ଆମର ଫୁଲ ସହିତ ତା ନାଡ଼ ବି ବଢ଼ିଆକି ସିଝିଯିବ। ଫୁଲକୋବି ଥିଲେ, ଫୁଲକୋବିର ଏ ରେସିପିଟି ମୋତେ ବହୁତ ଭଲ ଲାଗେ ଏଇଥିପାଇଁ କି ଯେତେବେଳେ ଫୁଲକୋବି ଭଜା, ତରକାରୀ ଆମେ ସବୁ ଖାଇକି ବୋରିଂ ହେଇଯାଇଥାଉ, ତ ମୁଁ ଏଇ ତରକାରୀଟି କରେ। ମୋତେ ତ ବହୁତ ଭଲ ଲାଗେ। ଆଉ ମୋତେ ଏମିତି ବି ଦହିର ଯେକୌଣସି ଆଇଟମ୍ ବହୁତ ଭଲ ଲାଗେ ଖାଇବା ପାଇଁ। ତ ତାପରେ ଏମିତି କାଟିଦେବି କୋବିକି। ତାପରେ ଆମ କୋବିକି ସବୁବେଳେ ହଳଦୀ ପାଣି ଟିକେ ଧୋଇବା ପାଇଁ ଧୋଇଦିଏ, କାରଣ କୋବିରେ ଗୋଟେ ଗୋଟେ ପୋକ ବି ବହୁତ ବେଳେବେଳେ ଆସେ। ଏବେ ତ ନୂଆ ନୂଆ କୋବିରେ ଆସିବନି, କିନ୍ତୁ ଯେତେବେଳେ ଟିକେ କୋବି ବେଶୀ ହେଇଯାଏ, ସେଇ ପୁରୁଣା ଟାଇମ୍ରେ ଟିକେ କୋବିରେ ପୋକ ହେଇଯାଏ। ତ କୋବିରେ ସବୁବେଳେ ହଳଦୀ ପାଣି ଟିକେ ଧୋଇଦେଲେ ଭଲ। ତାପରେ ମୁଁ ଭାବୁଛି ବେସନ ଟିକେ ନେଇଯିବି। ଆପଣ କୋବିର କ୍ୱାଣ୍ଟିଟି ଅନୁସାରେ ବେସନ ନେବେ, ଯେହେତୁ କାରଣ କୋବିଟା ସେଥିରେ ପଡ଼ିକି ଛଣା ହେବ, ତ କୋବିର କ୍ୱାଣ୍ଟିଟି ଅନୁସାରେ ଆପଣ ବେସନ ନେବେ। ବେସନରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା କି କରି ମସଲା ଯାହା ଥିବ ଆପଣ ପକାଇ ପାରିବେ। ଆଉ ଦେଇକି ତାପରେ ଗୋଳେଇକି ତାକୁ ମୁଁ ଭଲକି ବି ଛାଡ଼ିଦେବି, କାରଣ ତାକୁ ଗୋଳେଇକି ଛାଡ଼ିଦେବା ଭିତରେ ମୁଁ ସେଥିରେ ମସଲା ଯୋଗାଡ଼ି ଦେବି। ତାକୁ ଗୋଳେଇକି ଛାଡ଼ିଦେଲେ ବେସନଟା ବି ଆମର ଟିକେ ଫୁଲିଯିବ, ଯେଉଁଟାକି କୋବିଟା ଆମର ଭଲ ଫୁଲା ଫୁଲା ହେଇକି ପକୁଡ଼ିଟା ହେବ। ମସଲାରେ ମୁଁ ଅଦା ରସୁଣ ଏମିତିକି ଛଡ଼େଇ ଦେଇଛି। ଅଦା ରସୁଣ ପିଆଜ ଚୋପା ଛଡ଼େଇ ଦେଇକି, ପିଆଜକୁ କାଟି ନେଇଛି, ଅଦା ରସୁଣ ଚୋପା ଛଡ଼େଇ ଦେଇଛି ଏବଂ ଅଦା ରସୁଣ, କେବଳ ଅଦା ରସୁଣ ବାଟିବି। ଆଉ ମସଲାରେ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୁଣ୍ଡ ସବୁ ଦେବି। ଆପଣମାନେ ଚାହିଁଲେ ଲଙ୍କା ବି ଦେଇପାରିବେ। ଯେହେତୁ ମୋର ଛୋଟ ଛୁଆଟି ଖାଇବ, ଝିଅ ଖାଇବ, ତ ମୁଁ ଲଙ୍କା ବାଟୁନି। ଆପଣ ଲଙ୍କା ବାଟି ପାରିବେ। ମୁଁ ଏଥିରେ କେବଳ କଲର ଲଙ୍କା ଗୁଣ୍ଡ ହିଁ ଟିକେ ଦେବି। ତାପରେ କୋବିକି ଏମିତି ସବୁ ମୁଁ ଛାଣି ନେଲି। ଟିକେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଣିବା, ନହେଲେ କୋବିଟି ମାନେ ବ୍ରାଉନ୍ କଲର୍ ହେଇଯିବ କିନ୍ତୁ ସିଝି ନଥିବ ଭଲକି। ତେଣୁକରି ସବୁ କୋବିକି ଏମିତି ଗୋଟେ ଗୋଟେ କୋବି ପକାଇ ମୁଁ ଛାଣିଦେଲି। ସବୁ କୋବି ଛାଣିଦେଲା ପରେ ଆମର ଯେଉଁ ବଳି ଯାଇଥିବ ବେସନ, ସେଟା ଏମିତି ସେମିତି ଥିବ। ଆଗ କଢ଼େଇ ବସେଇଦେଲି। କଢ଼େଇ ଟିକେ ତାତିଗଲା ପରେ ଆମର ସେଥିରେ ତେଲ ଦେଇଦେଲି। ତେଲ ଦେଲା ପରେ ସେଥିରେ ଆମର ପିଆଜକୁ ପକାଇଦେଲି। ପିଆଜ ଟିକେ ଜାରି ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେଲି ଏବଂ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି ବାଟିକି ରଖିଦେଇଛି। ଦେଲା ପରେ ଅଦା ରସୁଣ ପେଷ୍ଟକୁ ସେଥିରେ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇଦେଲେ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ସେଥିରେ ଆମେ ଗ୍ରାଇଣ୍ଡର ଯେଉଁ ଲାଗିଥିଲା, ତାକୁ ବି ମୁଁ ଧୋଇକି ମସଲାରେ ଦେଇଦେଲି ଦେଇଦେଲି ତାପରେ ସେଥିରେ ମୁଁ ଏପଟେ ମସଲା ଟିକେ କଷି କଷି ଯାଉଥିବ, ସେପଟେ ମୁଁ କ'ଣ କରିବି, ଆମର ଯେଉଁ ବେସନ ବଳି ଯାଇଥିଲା କଂସାରେ, ଯଦି ନ ବି, ଏଇଟା ମୋର ବଳି ଯାଇଛି, ଯଦି ନ ବି ବଳିଥିବ, ଆପଣମାନେ ଟିକେ ବେସନକୁ 2 ଚାମଚ ବେସନ ଏବଂ ଦହିକୁ ଆପଣ ଦହି ଖଟା ଅନୁସାରେ ଆପଣ ଦହି ନେବେ। ଯଦି ଟିକେ ବେଶୀ ଖଟା ଦହି ହେଇଯାଇଥିବ ତ କମ୍ ନେବେ, ଯଦି ନର୍ମାଲ୍ ଅଛି ତ ଟିକେ ଅଧିକ ନେଇପାରିବେ। ଆପଣମାନେ ଚାହିଁଲେ, ଏଇଟାକୁ ମୁଁ ଭଲକି ହାତରେ ମିଶାଇ ଦେଇଛି, ଚାହିଁଲେ ଆପଣ ଗ୍ରାଇଣ୍ଡରରେ ବି ବେସନ 2 ଚାମଚ ଆଉ ଦହି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ବଢ଼ିଆ ଚିକଣି ପୁରା ମିଶିଯିବ। ତ ମୁଁ ହାତରେ ହିଁ ଏମିତି କରିଦେଇଛି, ଯେମିତି ଗୋଟେ ବି ଆମର ବିଣ୍ଡି ରହିବନି କିଛି ବେସନ କି ଦହିର। ମିଶାଇ ଦେଲା ପରେ ପାଣିଟା ଏଇଠି ଆପଣ ଆପଣଙ୍କ ଝୋଳ ଅନୁସାରେ ଆପଣ ନେଇପାରିବେ। ଯେମିତିକି ଟିକେ ଯଦି ପତଳା ଚାହୁଁଥିବେ ତ ପତଳା ନେବେ, ଟିକେ ଯଦି ବହଳିଆ ଚାହିଁବେ ତ ବହଳିଆ କରିପାରିବେ। ସେ ଅନୁସାରେ ପାଣି ଦେଇଥିବେ ଏଥିରେ, କାରଣ ମୋର ତ ବହଳିଆ ଥିଲା, ମୁଁ ଗରମ ପାଣି ଟିକେ ପଛରେ ପୁଣି ଦେଲି, କାରଣ ଏଥିରେ ପକୁଡ଼ି ବି ଅଲରେଡ଼ି ପାଣିଟା ପିଇଯାଏ ନା ଆମର। ପକୁଡ଼ି ପକୁଡ଼ି ଦେଲା ପରେ ତରକାରୀଟା ଅଲରେଡ଼ି ବହଳିଆ ଟିକେ ହେଇଯାଏ ଅଧିକ, ତ ସେଇ ଅନୁସାରେ ପାଣି ଟିକେ ଦେବେ। ତାପରେ ଆମର ମମି ଅଲରେଡ଼ି ମସଲା କଷି ହେଇସାରିଥିଲା, ତ ସେଥିରେ ମୁଁ ଯେଉଁ ବେସନ ଆଉ ଦହିକି ଗୋଳେଇଥିଲି, ସେଥିରେ ଦେଇଦେଲି। ବେସନ ଆଉ ଦହି ଦେଲା ପରେ କଣ୍ଟିନ୍ୟୁ ପୁରା ଆମର ମିକ୍ସ କରିବା, କାରଣ ନହେଲେ ଯେଉଁ ଦହିଟା ଆମର ଛିଣ୍ଡି ଯାଇପାରେ। ଦହିଟା ଛିଣ୍ଡିବନି, ବେସନ ଦିଆଯାଇଛି, ତଥାପି କଣ୍ଟିନ୍ୟୁ ପୁରା ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଟିକେ ମିଡ଼ିୟମ୍ ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇଟା ଫୁଟିଗଲା ପରେ ଆମର ଯେଉଁ କୋବିକି ସବୁ ଛାଣିକି ରଖିଥିଲେ, ତାକୁ ଏଥିରେ ଆମେ ପକାଇଦେବା। ମୁଁ ସବୁ କୋବି ତ ପକାଇନି, କାରଣ ବେଶୀ ହେଇଯିବ, ତ କୋବି ପକାଇଦେଲି। କୋବିକି ଆମେ ଏଥିରେ କ'ଣ କରିବା ନା ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ 5 ମିନିଟ୍ ଖଣ୍ଡେ ଫୁଟେଇବା। ସେଥିରେ ଟିକେ ଏବେ ମୁଁ ଗରମ ମସଲା ଟିକେ ଦେଇଦେବି। ଗରମ ମସଲା ଦେଲା ପରେ ସେଥିରେ ମୁଁ ପୁଣି ଏବେ ପଛରେ ଆଉ ଗୋଟେ ଛୁଙ୍କ ଦେବା। ଏଥିରେ ପଛରେ ଛୁଙ୍କ ଦେବା ତରକାରୀ ତ ବହୁତ ଟେଷ୍ଟ ଲାଗେ। ପ୍ରାୟ ବହୁତ ବହୁତ ତରକାରୀ ପଛରେ ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗେ। ତ ଆଉ ଏମିତି ବି ଦହିର ଯେକୌଣସି ଜିନିଷରେ ଭୃସଙ୍ଗ ପତ୍ର ଦେଇକି ପଛରେ ଯେଉଁ ଛୁଙ୍କ ଦିଆଯାଏ, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆମର ଗୋଟେ ଛୋଟ କଢ଼େଇ ବସେଇ ନେଲି। ଛୋଟ କଢ଼େଇରେ ଟିକେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଦେଇଦେଲି ଏବଂ ଶୁଖିଲା ଲଙ୍କା ଦେଲା ପରେ ଭୃସଙ୍ଗ ପତ୍ର ଦେଲି। ଭୃସଙ୍ଗ ପତ୍ର ଟିକେ ନାଲି ହେଇଗଲା ପରେ ଆମର ସେଇ ଫୁଟଣ, ସେଇ ଫୁଟେଇଥିବା ଜିନିଷକୁ ଟିକେ ପୁଣି ମୁଁ ଆମର ସେଇ କଢ଼େଇରେ ଦେଇଦେଲି। ତରକାରୀ କଢ଼େଇରେ ଦେଲା ପରେ ତରକାରୀ କଢ଼େଇକୁ ପୁଣି ଗ୍ୟାସ୍ରେ ଟିକେ ସିମ୍ରେ ବସେଇଦେବେ। ବସେଇ ଦେଲା ପରେ ସେଇଟା ଟିକେ ଫୁଟେଇ ପରେ ଆମର ଯେଉଁ କାଟିକି ରଖିଥିବି ପଛରେ ଧନିଆ ପତ୍ରକୁ ପକାଇବେ। ଆପଣମାନଙ୍କୁ ଏଇ ତରକାରୀଟି ଯଦି ଭଲ ଲାଗେ, ନିହାତି ଥରେ ଟ୍ରାଏ କରିକି ଦେଖିବେ ଏବଂ ଖାଇକି ଦେଖିବେ। ଭଲ ଲାଗୁଛି ନାହିଁ, ନିହାତି କମେଣ୍ଟରେ ଏବଂ ଜଣାଇବେ। କିଛି ବି ଯଦି ଭୁଲ ଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ ପ୍ରଥମ ଥର ମୁଁ ଲଙ୍ଗ୍ ଭିଡ଼ିଓଟେ କରିଛି ଟିକେ, ତ ଯଦି ଭୁଲ ଥିବ କ୍ଷମା କରିଦେବେ। ଆଉ ତରକାରୀଟି ନିହାତି ଥରେ ଟେଷ୍ଟ କରିକି ଦେଖିବେ। ଏବେ ତରକାରୀ ଆମର ହେଇଗଲା। ଏବେ ଧନିଆ ପତ୍ର ପକାଇଦେଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ ଏବଂ କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ରହୁଛି, thank you.